ମୁଁ କୌଣସି ବେପାର ପାଇଁ କେଉଁଥିପାଇଁ କାମ କରିବାକୁ ଚାହୁଁନି, ମୋ ମାଆ ପାଇଁ ମୁଁ କାମ କରୁଛି। ଗରିବ ଚାଷୀର ବେକ କାଟିବା ପାଇଁ ଭାଇର ଧମକ କ'ଣ ମା ବିରଜାଙ୍କ ପାଇଁ? ଚାଷୀର ପେଟକୁ ନାତ ମାରି ହାତ ଉଠାଇବା କ'ଣ ମାଙ୍କ ପାଇଁ? ବିଧାୟକଙ୍କ ଉପରେ ମରଣାନ୍ତକ ଆକ୍ରମଣ ଅଭିଯୋଗ କ'ଣ ମାଙ୍କ ପାଇଁ? କୁସୁମା କଟେଜକୁ ନିଜ କବ୍ଜାରେ ରଖିବା କ'ଣ ମାଙ୍କ ପାଇଁ? ସରକାରୀ ବାସଭବନରେ ବେଆଇନ ନିର୍ମାଣ କ'ଣ ମାଙ୍କ ପାଇଁ? ମା ବିରଜାଙ୍କ ନାଁରେ ବବିଙ୍କ ଷଡ଼ଯନ୍ତ୍ରର ଖୋଲୁଛି ଫୋନ। ଦେଖନ୍ତୁ ଆଜି ମୋ ସହିତ ରୋକଠୋ, ମାଙ୍କ ନାଁରେ ମହାପାପ, ଅର୍ଗସରେ ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।